କରିବା ମନ୍ଦିର ଦର୍ଶନ। ଆଜି ଆମେ ଯିବା କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ପୀଠକୁ। ଓଡ଼ିଶାର ଏକ ପ୍ରସିଦ୍ଧ ତୀର୍ଥକ୍ଷେତ୍ର ଘଟଗାଁ ମା ତାରିଣୀଙ୍କ ପୀଠ। ଏଠାରେ ମା ଶାଳବଣ ମଧ୍ୟରେ ପୂଜା ପାଆନ୍ତି। ମାଙ୍କ ଉପରେ ଭକ୍ତମାନଙ୍କର ବହୁତ ବିଶ୍ୱାସ ମନାଯାଏ। ମାଙ୍କୁ କେବଳ ନଡ଼ିଆଟିଏ ମାନସିକ କଲେ ମଧ୍ୟ ମା ସମସ୍ତ ମାନସିକ ପୂରଣ କରନ୍ତି। କାହିଁ କେତେ ଦୂରରୁ ଭକ୍ତମାନେ ମାନସିକ କରି ଗାଡ଼ିରେ ନଡ଼ିଆ ପଠାନ୍ତି। ବିଦ୍ୟାର୍ଥୀ ପରୀକ୍ଷାରେ ଭଲ ନମ୍ବର ପାଇଁ, କାହାର ଦେହ ଖରାପ ହେଲେ କିମ୍ବା ଘରେ କିଛି ବି ଅସୁବିଧା ହେଲେ ଆପଣ ମାଙ୍କୁ ମାନସିକ କରି ନଡ଼ିଆଟିଏ ଦିଅନ୍ତୁ। ଯଦି ଆସିପାରୁନାହାନ୍ତି, ଯେଉଁ ବି ଗାଡ଼ିରେ ନାଲି କପଡ଼ା ଗୁଡ଼ାଇ ମାଙ୍କୁ ନଡ଼ିଆଟିଏ ପଠାଇ ଦିଅନ୍ତୁ। ଦେଖିବେ ଆପଣଙ୍କର ସମସ୍ତ ମନସ୍କାମନା ନିଶ୍ଚିତ ପୂର୍ଣ୍ଣ ହେବ। ମା ତାରିଣୀ ପ୍ରକୃତରେ ମା ଦୁର୍ଗାଙ୍କ ରୂପ ଅଟନ୍ତି, ଯିଏ ସଙ୍କଟ ହାରିଣୀ ମା ତାରିଣୀଙ୍କ ରୂପରେ ଘଟଗାଁରେ ପୂଜା ପାଉଛନ୍ତି। ତେବେ ଆଜିର ଭିଡ଼ିଓରେ ଆମେମାନେ ଜାଣିବା ମା ତାରିଣୀ କିପରି କେନ୍ଦୁଝରକୁ ଆସିଲେ। ମା ତାରିଣୀଙ୍କ ପୀଠର ନାମ ଘଟଗାଁ କାହିଁକି ହୋଇଥିଲା? ତେବେ ଭିଡ଼ିଓଟିକୁ ଶେଷ ଯାଏ ନିଶ୍ଚିତ ଦେଖନ୍ତୁ। ମା ତାରିଣୀ ମନ୍ଦିର କେନ୍ଦୁଝରର ଘଟଗାଁରେ ଅଛି। ମା ତାରିଣୀ ଚତୁର୍ଭୁଜା ଅଟନ୍ତି। ଚାରି ହାତ ମଧ୍ୟରୁ ଗୋଟିଏ ହାତରେ ସେ ଚକ୍ର, ଗୋଟିଏ ହାତରେ ତ୍ରିଶୂଳ, ଗୋଟିଏ ହାତରେ ଖଣ୍ଡା ଆଉ ଗୋଟିଏ ହାତ ଭକ୍ତମାନଙ୍କୁ ଆଶୀର୍ବାଦ ଦେବା ପାଇଁ ଶୂନ୍ୟ ଥାଏ। ଏବେ ଜାଣିବା ମା ଦୁର୍ଗା କିପରି ହେଲେ ମା ତାରିଣୀ। ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀରାମ ମାତା ସୀତାଙ୍କୁ ରାବଣଙ୍କ ଠାରୁ ଆଣିବାକୁ ଯୁଦ୍ଧ କରିବା ପୂର୍ବରୁ ପ୍ରଭୁ ଶ୍ରୀରାମ ମା ଦୁର୍ଗାଙ୍କ ଆରାଧନା କରିଥିଲେ। ପୂଜାରେ ସନ୍ତୁଷ୍ଟ ହୋଇ ମା ଦୁର୍ଗା କହିଲେ, ମୁଁ ତୁମ ଆଗରେ ସଙ୍କଟ ହାରିଣୀ ମା ତାରିଣୀଙ୍କ ରୂପରେ ଆବିର୍ଭାବ ହେବି। ତୁମେ ଯଦି ମୋତେ ଦେଖିବାକୁ ଚେଷ୍ଟା କରିବ, ମୁଁ ପାଷାଣରେ ପରିଣତ ହୋଇଯିବି। ଦେବୀଙ୍କ କଥା ଶୁଣି ପ୍ରଭୁ ଶ୍ରୀରାମ ଭକ୍ତିରେ ଲୀନ ହୋଇ ମା ତାରିଣୀଙ୍କ ପାଦ ସ୍ପର୍ଶ କରିବାକୁ ତଳକୁ ନଇଲେ। ପାଦ ସ୍ପର୍ଶ କରି ଉଠିବା ବେଳେ ଭୁଲରେ ପ୍ରଭୁ ଶ୍ରୀରାମଚନ୍ଦ୍ର ଆଖି ଖୋଲିଦେଲେ। ମା ଦୁର୍ଗା ତାଙ୍କର ସମସ୍ତ ସଙ୍କଟ ହରଣ କରିବାକୁ ପ୍ରତିଶ୍ରୁତି ଦେଇ ପୂର୍ବ ସର୍ତ୍ତ ଅନୁସାରେ ପାଷାଣରେ ପରିଣତ ହୋଇଗଲେ। ସେବେଠାରୁ ମା ଦୁର୍ଗା ମା ତାରିଣୀଙ୍କ ରୂପରେ ପୂଜା ପାଇଲେ। ତେବେ ଏବେ ଜାଣିବା ମା ତାରିଣୀ କିପରି କେନ୍ଦୁଝରକୁ ଆସିଲେ। ପୂର୍ବ କାଳରେ ତ୍ରିଲୋଚନ ଭଞ୍ଜ କେନ୍ଦୁଝରର ରାଜା ଥିଲେ। ତାଙ୍କର ପୁତ୍ର ଥିଲେ ଗୋବିନ୍ଦ ଭଞ୍ଜ। ସେ ମା ତାରିଣୀଙ୍କ ବହୁତ ବଡ଼ ଭକ୍ତ ଥିଲେ। ତାଙ୍କର ପିତାଙ୍କର ମୃତ୍ୟୁ ପରେ ସେ କେନ୍ଦୁଝରର ରାଜା ହୋଇଥିଲେ। ତାଙ୍କର ବହୁତ ଇଚ୍ଛା ଥିଲା ଯେ ମା ତାରିଣୀଙ୍କୁ ପୁରୀରୁ କେନ୍ଦୁଝରକୁ ନେବା ପାଇଁ। ଥରେ ପୁରୀର ରାଜା ପୁରୁଷୋତ୍ତମ ଭଞ୍ଜ ଗୋବିନ୍ଦ ଭଞ୍ଜଙ୍କୁ ପୁରୀ ଡକାଇଲେ। ସେ ଗୋବିନ୍ଦ ଭଞ୍ଜଙ୍କୁ ଜୟ ଗୋବିନ୍ଦ ଭଞ୍ଜ ମହାରାଜ ଉପାଧିରେ ଭୂଷିତ କରି ତାଙ୍କୁ ଆଠଗଡ଼ ଅଞ୍ଚଳ ଉପହାର ଦେଇଥିଲେ। କିନ୍ତୁ ଗୋବିନ୍ଦ ଭଞ୍ଜ ଏହାକୁ ନ ନେଇ ଗଜପତିଙ୍କୁ କାଞ୍ଚିରୁ ଆଣିଥିବା ମା ତାରିଣୀଙ୍କୁ କେନ୍ଦୁଝର ନେବା ପାଇଁ ଇଚ୍ଛା କରିଥିଲେ। ଗଜପତି କହିଲେ, ମା ତାରିଣୀ ତ ପାତାଳି ଅଟନ୍ତି, ତୁମେ ତାଙ୍କୁ କିପରି ନେବ? ଏହା ଶୁଣି ଗୋବିନ୍ଦ ଭଞ୍ଜ ମା ତାରିଣୀଙ୍କ ପାଖକୁ ଯାଇ ନିଜର ମନ କଥା କହିଲେ। ସେହିଦିନ ରାତିରେ ମା ତାରିଣୀ ଗଜପତିଙ୍କ ସ୍ୱପ୍ନରେ ଆସି କହିଲେ ଯେ ଗୋବିନ୍ଦ ଭଞ୍ଜ ମୋର ପ୍ରିୟ ଭକ୍ତ ଅଟେ। ମୁଁ ତା ସହ କେନ୍ଦୁଝର ଯିବି। ତୁମେ ତାକୁ ଅନୁମତି ଦିଅ। ତା ପରଦିନ ସକାଳେ ଗଜପତି ଗୋବିନ୍ଦ ଭଞ୍ଜଙ୍କୁ କହିଲେ ଯେ ତୁମେ ମାଙ୍କର ବହୁତ ବଡ଼ ଭକ୍ତ ଅଟ। ମା ତୁମ ସହ ଯିବାକୁ ରାଜି ଅଛନ୍ତି। ତେଣୁ ତୁମେ ମାଙ୍କୁ ନେବାକୁ ବନ୍ଦୋବସ୍ତ କର। ଏଥିରେ ଖୁସି ହୋଇ ଗୋବିନ୍ଦ ଭଞ୍ଜ ମାଙ୍କୁ ନେବା ପାଇଁ ବାହାରିଲେ। କିନ୍ତୁ କିପରି ନେବେ ଜାଣିପାରିଲେ ନାହିଁ। ତେଣୁ ସେ ପୁଣି ମାଙ୍କ ପାଖକୁ ଯାଇ ମାଙ୍କୁ ପଚାରିଲେ। ମା ଶୂନ୍ୟବାଣୀ କଲେ ଯେ ଯେମିତି ମୁଁ ଘୋଡ଼ାରେ କାଞ୍ଚିରୁ ପୁରୀକୁ ଆସିଥିଲି, ସେହିପରି ମୁଁ ପୁରୀରୁ କେନ୍ଦୁଝର ଯିବି। ଘୋଡ଼ା ଚାଲିଲେ ମୋ ପାଦର ନୂପୁର ରୁଣୁଝୁଣୁ ଶବ୍ଦରେ ତୁ ଜାଣିପାରିବୁ। କିନ୍ତୁ ଯଦି ତୁ ମୋତେ ଦେଖିବାକୁ ଚେଷ୍ଟା କରିବୁ, ମୁଁ ସେଠାରେ ହିଁ ପାଷାଣ ହୋଇଯିବି। ତା ପରଦିନ ସକାଳେ ଗୋବିନ୍ଦ ଭଞ୍ଜ ଘୋଡ଼ାରେ କେନ୍ଦୁଝର ଅଭିମୁଖେ ବାହାରିଲେ। ତାଙ୍କ ପଛରେ ମା ତାରିଣୀ ଘୋଡ଼ାରେ ଚାଲିଲେ। ନୂପୁରର ରୁଣୁଝୁଣୁ ଶବ୍ଦ ତାଙ୍କ କାନରେ ବାଜୁଥିଲା। କିନ୍ତୁ ମା ତାରିଣୀ ତ ବହୁତ ଲୀଳାମୟୀ ଅଟନ୍ତି। ଯେପରି ମା ତାରିଣୀ ଆନ୍ଦପୁରର ସୀମା ପାର ହୋଇ କେନ୍ଦୁଝର ସୀମାରେ ପହଞ୍ଚିଲେ,
କେନ୍ଦୁଝରର ମଧ୍ୟ ଭାଗରେ ମା ତାରିଣୀ ନିଜର ମାୟା କରିଥିଲେ। ଗୋବିନ୍ଦ ଭଞ୍ଜଙ୍କର ଘୋଡ଼ା ଆଉ ଆଗକୁ ଗଲା ନାହିଁ, ଆଉ ମାଙ୍କର ନୂପୁର ରୁଣୁଝୁଣୁ ମଧ୍ୟ ଶୁଣାଗଲା ନାହିଁ। ଗୋବିନ୍ଦ ଭଞ୍ଜ ବିଚଳିତ ହୋଇଗଲେ। ସେ ମା ଡାକିଲେ ମଧ୍ୟ କିଛି ଉତ୍ତର ମିଳିନଥିଲା। ତେଣୁ ସେ ମା ଅଛନ୍ତି କି ନାହିଁ ଜାଣିବାକୁ ପଛକୁ ବୁଲି ଯାଇଥିଲେ। ବୁଲି ଦେଖିଲେ ଯେ ମା ଘୋଡ଼ାରେ ବସିଛନ୍ତି। ସର୍ତ୍ତ ଭାଙ୍ଗି ଯାଇଥିବାରୁ ମା ହେଲେ ପାଷାଣ। ଶୂନ୍ୟବାଣୀ ହେଲା ଯେ ଆଜିଠାରୁ ମୁଁ ଏଠାରେ ହିଁ ପୂଜା ପାଇବି। ସେବେଠାରୁ ମା ତାରିଣୀ ସେହି ଶାଳବଣ ଘେରାରେ ପୂଜା ପାଇ ଆସୁଛନ୍ତି। ତେବେ ଏବେ ଜାଣିବା ଘଟଙ୍ଗାର ନାମକରଣ କିପରି ହୋଇଥିଲା। କେନ୍ଦୁଝରର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀ ସେବେଠାରୁ ଶାଳବଣ ଘେରାରେ ପୂଜା ପାଉଥିଲେ। ଆଉ ତାଙ୍କୁ କେହି ବ୍ରାହ୍ମଣ ପୂଜା କରୁନଥିଲେ। ସେଠାରେ ମାଙ୍କୁ ଆଦିବାସୀ ସମ୍ପ୍ରଦାୟର ଦେହୁରୀମାନେ ପୂଜା କରୁଥିଲେ। ମାତ୍ର ଯଦି କେହି ତାଙ୍କର ଘରେ ଜନ୍ମ ନେଉଥିଲା କିମ୍ବା ମୃତ୍ୟୁବରଣ କରୁଥିଲା, ତେବେ ମାଙ୍କ ପୂଜାରେ ବାଧା ଆସୁଥିଲା। ଘନ ଜଙ୍ଗଲରେ ଆଉ କେହି ପୂଜା କରିବାକୁ ନଥିବାରୁ ରାଜା ବହୁତ ଚିନ୍ତିତ ରହୁଥିଲେ। ମା ଭକ୍ତଙ୍କ କଷ୍ଟ ବୁଝିପାରି ସ୍ୱପ୍ନରେ କହିଲେ ଯେ ଗୋଟିଏ ମାଟି ଘଟରେ ଗୋଘୃତ୍ୟ ପୂର୍ଣ୍ଣ କରି ମୋ ଆସ୍ଥାନ ନିକଟରେ ଥିବା କୁସୁମ ବୃକ୍ଷ ଡାଳରେ ବାନ୍ଧି ଦିଅ। ଦେହୁରୀ ପୂଜା ଶେଷରେ ପ୍ରତିଦିନ ପୂଜାର ପାଣିକୁ ସେହି ଘଟରେ ସିଞ୍ଚନ କରିବ। ଆଉ ଅଶୌଚ ସମୟରେ ସେହି ଘଟରୁ ଟିକିଏ ଘିଅ ନେଇ ପାନ କରିବ। ଆଉ ଟିକେ ଦୁବ ଘାସରେ ଦେଇ ମୁଣ୍ଡରେ ସିଞ୍ଚନ କରିବ। ଏହାଦ୍ୱାରା ସେ ଅଶୌଚରୁ ମୁକ୍ତ ହୋଇଯିବ ଆଉ ମୋର ପୂଜା କରିପାରିବ। ସେହି ଦିନଠାରୁ ଘିଅ ଘଟ ବନ୍ଧା ହେବାରୁ ମା ତାରିଣୀଙ୍କ ପୀଠର ନାମ ହେଲା ଘଟଗାଁ। ସେବେଠାରୁ ଏଠାରେ ମା ପୂଜା ପାଇ ଆସୁଛନ୍ତି। ମାଙ୍କର ପ୍ରିୟ ଫଳ ହେଲା ନଡ଼ିଆ। ତେଣୁ ହଜାର ହଜାର ନଡ଼ିଆ ରାଜ୍ୟ ତଥା ରାଜ୍ୟ ବାହାରୁ ମାଙ୍କ ପାଖକୁ ଆସୁଛି। ଆଷାଢ଼ ମାସର ଶେଷ ଗୁରୁବାରରେ ଆଷାଢ଼ୀ ପର୍ବ ମାଙ୍କର ସବୁଠାରୁ ବଡ଼ ପର୍ବ ଅଟେ। ମାଙ୍କୁ ପ୍ରଥମେ ପୂଜା କରିସାରିବା ପରେ ଚାଷ କାର୍ଯ୍ୟ ଆରମ୍ଭ ହୁଏ। ଚଇତି ପର୍ବ ମଧ୍ୟ ମାଙ୍କର ଏକ ସବୁଠାରୁ ବଡ଼ ପର୍ବ। ଏହି ପର୍ବରେ ମା ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ଏହି ସମୟରେ ସକାଳେ ଓ ସନ୍ଧ୍ୟାରେ ମାଙ୍କର ମଙ୍ଗଳ ଆଳତି, ଭଗବତ ପାଠ, ଚଣ୍ଡୀ ପାଠ, ହୋମ ଯଜ୍ଞ ଆଉ ସତ୍ୟନାରାୟଣ ପୂଜା ବିଧି କରାଯାଏ। ପ୍ରତିବର୍ଷ ମାଙ୍କ ପାଖକୁ ହଜାର ହଜାର ଭକ୍ତ ଆସନ୍ତି ଆଉ ମାଙ୍କୁ ଦର୍ଶନ କରି ତାଙ୍କୁ ନିଜର କଷ୍ଟ କୁହନ୍ତି। ଯଦି ଆପଣ ଏଯାଏଁ ମାଙ୍କୁ ଦର୍ଶନ କରିନାହାନ୍ତି, ତେବେ ନିଶ୍ଚିତ ଥରେ ଏଠାକୁ ଆସନ୍ତୁ ଆଉ ମାଙ୍କୁ ଦର୍ଶନ କରନ୍ତୁ। ଆଉ ଯଦି ହୁଏ ମାଙ୍କର ସକାଳ ଆଉ ସନ୍ଧ୍ୟା ଆଳତି ନିଶ୍ଚିତ ଦେଖନ୍ତୁ। ଆପଣଙ୍କୁ ଏହା ନିଶ୍ଚିତ ଭଲ ଲାଗିବ। ଆଉ ଯଦି କିଛି ଅସୁବିଧା ନିଜ ଜୀବନରେ ଅଛି, ତେବେ ମାଙ୍କୁ ସ୍ମରଣ କରି ତାଙ୍କୁ ଏକ ନଡ଼ିଆ ମାନସିକ କରନ୍ତୁ। ଆଉ ଯେଉଁ ମଧ୍ୟ ଗାଡ଼ିରେ ଘଟଙ୍ଗାକୁ ପଠାଇ ଦିଅନ୍ତୁ। ଦେଖିବେ ତାହା ନିଶ୍ଚିତ ଉପଶମ ହେବ। ତେବେ ଦର୍ଶକ ବନ୍ଧୁ, ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ ତଳେ ଜୟ ମା ତାରିଣୀ ଲେଖିବାକୁ ଜମା ବି ଭୁଲିବେନି।